ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। 2 ବର୍ଷ ପରେ ଏଥର ଜମିବ ଗଣେଶ ପୂଜା। ଶିକ୍ଷା ଅନୁଷ୍ଠାନ ଏବଂ ବିଭିନ୍ନ ଗ୍ରାମରେ ପୂଜା ପାଳନ କରାଯାଉଅଛି। ପିଲାମାନେ ବେଶ ଆନନ୍ଦରେ ସ୍କୁଲକୁ ଯାଇ କିପରି ଭଲ ଭାବେ ପୂଜା କରିପାରିବେ, ପିଲାମାନେ ବହୁତ ଆନନ୍ଦରେ ନୂଆ ପୋଷାକ ପିନ୍ଧି ଧୂପ ଦୀପରେ ସ୍କୁଲରେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛନ୍ତି ଏବଂ ବିଭିନ୍ନ ଗ୍ରାମରେ ମଧ୍ୟ ବିଶେଷ ଆୟୋଜନ କରାଯାଇଅଛି। ଯେହେତୁ ଆଜି ଗଣେଶ ପୂଜା, ତେଣୁ ସବୁ ଗ୍ରାମ ସହରମାନଙ୍କରେ ଏବେ ଉତ୍ସବ ମୁଖର ହୋଇ ପଡ଼ିଛି। ଆସନ୍ତୁ ଆଜି ଦେଖିବା ଗଣେଶ ପୂଜା ଗ୍ରାମମାନଙ୍କରେ ଏବଂ ସ୍କୁଲମାନଙ୍କରେ କେମିତି ପାଳନ କରାଯାଉଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଦେଖନ୍ତୁ ଗଣେଶ ପୂଜାରେ ଗାଁମାନଙ୍କରେ ସ୍କୁଲମାନଙ୍କରେ ପିଲାମାନେ କେତେ ଆନନ୍ଦରେ ଗଣେଶ ପୂଜା ପାଳନ କରୁଛନ୍ତି, ନିଶ୍ଚୟ ଭାବେ ଦେଖିବେ, କମେଣ୍ଟ କରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ନମସ୍କାର, ରହୁଛି ଦିନେଶ।
नमस्कार है।